ବହୁତ ଲୋକ କୁହନ୍ତି ଯେ ପଇସା ସବୁକିଛି ନୁହେଁ, ଟଙ୍କା ସବୁକିଛି ନୁହେଁ। ମୁଁ ଭାବୁଛି ସେଇ ୱାର୍ଡ଼ ସେଇ ଲୋକ କୁହନ୍ତି ବୋଧେ ଯାହା ଫାର ବୋଧେ ପଇସାର ଅଭାବ ବହୁତ ଥାଏ, ବୋଧେ ସେଇ ୱାର୍ଡ଼ଟା ସେମାନେ କୁହନ୍ତି। ଆଉ ପଇସାର ପାୱାର ଯାହା ଫାର ଅଛି ସେ ଜାଣିଛି ଯେ ପଇସାର କ'ଣ କରିହେବ କ'ଣ ନ କରିହେବ। ଦୋସ୍ତ, ମୁଁ ଆଜି ଭଲ କଥା ଆପଣଙ୍କୁ କହିବି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବି। ଏଇଟା ଗୋଟେ ମୋଟିଭେସନ୍ ଜିନିଷ ଆପଣଙ୍କ, ଏଇଟା ଯେଉଁଟା ଆମର ଏଜ୍ ଯେଉଁଟା 14 ରୁ 35 ବର୍ଷ ଆମର ଯେଉଁ ବୟସଟା ବହୁତ ଆମ ପାଇଁ ଇମ୍ପୋର୍ଟାଣ୍ଟ ସମୟ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ସମୟ ସମସ୍ତଙ୍କ ଲାଇଫ୍ରେ ଅଛି। ତ ମୁଁ ଭାବିଲି ତ କିଛି ନୂଆ କିଛି ଆପଣଙ୍କୁ କହିବା ପାଇଁ ଆଜି ଆଉ କୌଣସି ଜିନିଷ ଆଡ଼ଭର୍ଟାଇଜ୍ ନାହିଁ, କିଛି ନାହିଁ, ସିମ୍ପଲି ଆପଣଙ୍କଟା କହୁଛି। ଭିଡ଼ିଓକୁ ବହୁତ ଲୋକ ସ୍କିପ୍ କରିକି ବି ଦେଖି ଦେଖାଯାଆନ୍ତି, କାହିଁକି ଦରକାର ନାହିଁ ସ୍କିପ୍ କରିବା ଦେଖିଯାଆନ୍ତି। ବହୁତ ଭାବନ୍ତି ଇଏ ବୋଧେ ସବସ୍କ୍ରାଇବ୍ ବଢ଼େଇବା ପାଇଁ ଏ ଭିଡ଼ିଓ କରୁଛି, କି ୱାଚ୍ ଟାଇମ୍ ବଢ଼େଇବା ପାଇଁ ଭିଡ଼ିଓ କରୁଛି, କି ପଇସା ପାଇଁ ଏ ଭିଡ଼ିଓ ଇନକମ୍ କରିବାକୁ ଚାହୁଁଛି। ଏବେ ପଇସା ତ ମୁଁ ବି ଇନକମ୍ କରିବାକୁ ଚାହୁଁଛି, ଆପଣଙ୍କର ଯେଉଁ ସମସ୍ତେ କରିବାକୁ ଚାହୁଁଛନ୍ତି। ପଇସା କିଏ ନ କରିବା ତୁଳନା ଚାହିଁ, ଆପଣ ରାତି ପାଇଲେ ବି ସମସ୍ତେ ପଇସା ଇନକମ୍ କରିବା ପାଇଁ ସମସ୍ତେ ଦୌଡ଼ନ୍ତି ନିଜ କାମରେ। କିନ୍ତୁ ଯିଏ ତ ଯେଉଁ ପ୍ଲାଟଫର୍ମର ଅଛି ଭଲ କଥା, କିନ୍ତୁ ବହୁତ ଲୋକ ଅଛନ୍ତି ଆଜି ଏପର୍ଯ୍ୟନ୍ତ ବି ବର୍ତ୍ତମାନ ସେମାନେ କୌଣସି ତାଙ୍କର ମୁଣ୍ଡରେ କିଛି ପୁରାଉ ବି ନାହାନ୍ତି, ସେଇ ମୋବାଇଲ ପିଛେ ଲାଗିଛନ୍ତି। ସେ ବୁଝିବା ଦରକାର ବୟସ କାହାରିକୁ ଅପେକ୍ଷା କରିନାହିଁ, ସମୟ କାହାରିକୁ ଅପେକ୍ଷା କରିନାହିଁ, ଆଉ ଟଙ୍କା ଆଜିକା ଡେଟ୍ରେ ବହୁତ ଜରୁରୀ, ବହୁତ ଜରୁରୀ। ବର୍ତ୍ତମାନ ଆପଣଙ୍କର ଟଙ୍କାକୁ ଦେଖି ହିଁ ଇଜ୍ଜତ ଦିଆଯାଉଛି, ଆପଣଙ୍କର ଓକାତ ଆଉ ଇଜ୍ଜତ ବ୍ୟାଙ୍କରେ ପଡ଼ିଥିବା ଟଙ୍କାରୁ ହିଁ ମିଳୁଛି, ଆପଣ ମାନୁ କି ନା ମାନୁ। ତ ଆଜିର ଭିଡ଼ିଓ ବହୁତ ଖାସ୍ ଶୁଣିବା ହେବାକୁ ଯାଉଛି, ତ ଯଦି ସ୍କିପ୍ କରନ୍ତି କିଛି ଅସୁବିଧା ନାହିଁ, କେହି ନା ଦେଖେ ତ ଭିଡ଼ିଓ ମୋ ଦେଖିବ। ମୁଁ ପ୍ରତ୍ୟେକ ଲୋକଙ୍କର ଭିଡ଼ିଓକୁ ଟଚ୍ କରେ, ପ୍ରତ୍ୟେକ ଭିଡ଼ିଓକୁ ଟଚ୍, କିଛି ନା କିଛି ଶିଖିବାକୁ ମିଳେ, କିଛି ନା କିଛି ମାନେ ମୋଟିଭେସନ୍ ମିଳେ, ଏବଂ ତାକୁ ସବସ୍କ୍ରାଇବ୍ କରି ରଖେ। କାରଣ ପ୍ରତ୍ୟେକ ଲୋକଙ୍କର କିଛି ନା କିଛି ସମସ୍ତ ସବସ୍କ୍ରାଇବ୍ରେ ପଇସା ଲାଗୁନି ନା, ତ ମୁଁ ତାଙ୍କ ଭିଡ଼ିଓକୁ ଶୁଣିକି ମୁଁ ହିଁ ମୁଁ ମୋ ଭିଡ଼ିଓରେ ମୁଁ କାମ ଲଗାଉଛି, ଯାହା ଯେଉଁଟାକି ଏଇଟା ଆପଣଙ୍କ ପାଖରେ ପହଞ୍ଚାଉଛି। ଯଦି ଯେଉଁମାନେ ବି ଭିଡ଼ିଓ ପାଇଁ ନ ଦେଖିପାରିବେ, ସ୍କିପ୍ କରି ଦେଖିବେ, ଜାଣିପାରିବେନି ପ୍ରକୃତରେ ଘଟଣା କ'ଣ। ମୁଁ ବହୁତ ସମୟ ଗାଡ଼ିରେ ଗଲାବେଳେ, ବାଇକ୍ରେ ଗଲାବେଳେ, କାନରେ ଇୟର୍ କନ୍ ଲଗେଇକି ମୁଁ ଶୁଣିଶୁଙ୍ଗା ଯାଏ ପ୍ରକୃତରେ ଏ ଲୋକ କ'ଣ କହୁଛି, ଆର କହିବାର ଉଦ୍ଦେଶ୍ୟ କ'ଣ। ବହୁତ ୟୁଟ୍ୟୁବର ଅଛନ୍ତି ଆପଣ ଜାଣିଛନ୍ତି, ଯେଉଁମାନେ ବି ସକ୍ସେସ୍ ଅଲରେଡ଼ି ହୋଇସାରିଛନ୍ତି, ସେ ସନ୍ଧି ମହେଶ୍ୱରୀ ହଉ, କି ଆପଣଙ୍କ ଡକ୍ଟର ବିବେକ ବିନ୍ଦ୍ର ହଉ, କି ଏମିତି ବହୁତ ଜିନିଷ ନା ଆପଣଙ୍କ ଆଖି ଆଗରେ ଅଛି, ଯଦି ଯେଉଁମାନେ ଜାଣିନାହାନ୍ତି ଜାଣିପାରନ୍ତୁ। ତାଙ୍କର ମନ୍ଥଲି ଇୟର୍ନିଂ ଆପଣ ଦେଖିବେ ତି କାବା ହେଇଯିବେ, ମନ୍ଥଲି ଇୟର୍ନିଂ। ମୁଁ ତ ଏବେ ତ ରିସେଣ୍ଟ ୟୁଟ୍ୟୁବ୍କୁ ଆସିଲି, ଏବେ ୟୁଟ୍ୟୁବ୍ ତ ମୁଁ ନୂଆ ନୂଆ ଭିଡ଼ିଓ ମୁଁ କରୁଛି, ଏତେ ଯେ ସବସ୍କ୍ରାଇବର କି ଆଜ୍ ଟାଇମ୍ ହେଇନି ଯେ ମୁଁ ବହୁତ ଇନକମ୍ ପଇସା କଲେଣି, କିନ୍ତୁ ଯେଉଁମାନେ କରିଛନ୍ତି ବି ଯେଉଁମାନେ ଯେଉଁ ଫିଲ୍ଡରେ ଅଛନ୍ତି, ଅନଲାଇନ୍ ଗୋଟେ ଏଭଳିଆ ଜିନିଷ, ବହୁତ ପ୍ରକାର ଆଧାରରେ ଗୋଟେ ଫେସିଲିଟି ଅଛି, ବହୁତ ପ୍ରକାର ଫେସିଲିଟି ଅଛି। ତ ମୁଁ ଆରମ୍ଭ କରୁ କରୁ ହିଁ ଆପଣ ବି କହୁଛି ଏସବୁ କରନ୍ତୁ, କାହିଁକି କହୁଛି ଯଦି କଣ୍ଟେଣ୍ଟ କିଛି ଥାଏ ଯେ ମୁଁ ବାବୁ ଭାଇ ୟୁଟ୍ୟୁବ୍ କରୁଛି ମୁଁ ୟୁଟ୍ୟୁବ୍ କରିବି ନା, ଆପଣଙ୍କ ଯଦି କିଛି କଣ୍ଟେଣ୍ଟ ଅଛି, କିଛି ଜିନିଷ ଅଛି, ଲୋକଙ୍କୁ କିଛି ଜଣାଇବାର ଅଛି, ତ ଆସନ୍ତୁ, ଚାହେ ସେ ମ୍ୟୁଜିକ୍ରେ ହଉ, ଚାହେ ସେ ଭଏସ୍ରେ ହଉ, କି ଖେଳରେ ହଉ, ଗେମିଂରେ ହଉ, ଯେଉଁଥିରେ ହଉ, ଲାଇଫ୍ରେ ଆମକୁ ଆଗକୁ ବଢ଼ିଯିବାକୁ ହେଲେ କିଛି ନା କିଛି ନିଶ୍ଚିତ କରିବାକୁ ପଡ଼ିବ। ଗୋଟେ ସରକାରୀ ଚାକିରିଆ 5 ବର୍ଷ ଯେତିକି କରିପାରିବ ନାହିଁ, କିନ୍ତୁ ଗୋଟେ ଅନଲାଇନ୍ରେ ଯିଏ ବର୍ଷ ଇନକମ୍ କରୁଛନ୍ତି ତା'ଠାରୁ ବହୁତ ଇନକମ୍ କରିପାରିବେ, ଏବଂ ସେଇ ଇନକମ୍ ପରେ ସେ ଲାଇଫ୍ଟା ନିଜର ଏନ୍ଜୟ କରିପାରିବେ। ତ ଏଇଟା ଗୋଟେ ଛୋଟିଆ ମୋଟିଭେଟ୍ ଭାବି ନେଇକି ଚାଲନ୍ତୁ। ଦେଖନ୍ତୁ ବର୍ତ୍ତମାନ ରାତି ଆସି ପାଖାପାଖି 11 ପାଖାପାଖି ହେଲାଣି, କି ମୁଁ ତ ପ୍ରାୟ ଭିଡ଼ିଓ ରାତିରେ ସୁଟ୍ କରୁଛି, କାରଣ ଦିନର ସମୟଟିଏ ହେଉନାହିଁ। ଯେଉଁ ବି ହେଉ, ଲାଇଫ୍ର ବହୁତ ପ୍ରକାର ଷ୍ଟେଜ୍ ଗତି କରି ବର୍ତ୍ତମାନ ମୁଁ ଆସି ପହଞ୍ଚିଲିଣି। ଗୋଟେ ମିନିଟ୍ ବି ମୁଁ ବି ମାନେ ମୋ ନିଜ ନିଜ କାମରୁ ବି ବାହାରି ନ ବାହାରିକି ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ମୁଁ କରୁଥାଏ, ପ୍ରତ୍ୟେକ ସମୟରେ କିଛି ନା କିଛି ମୁଁ କରୁଥାଏ। କାରଣ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ମାନେ ଫେଲ୍ ତ ହେଉଛି, ପାସ୍ ହେଉଛି, ବଢ଼ୁଛି, କମୁଛି, ସବୁ ଜିନିଷ ଚାଲିଛି। ଫାଇନାନ୍ସିଆଲ କଣ୍ଡିସନ୍ ହଉ, ଯାହା ବି ହଉ, ଆପଣ ଜାଣିଛନ୍ତି ମୁଁ ଆଗରୁ ଯେଉଁ ଆମର ଚିଟ୍ ଫଣ୍ଡ ରହିଯାଇଥିଲି, ବହୁତ ଲୋକଙ୍କ ପଇସା ଫସିକି ବର୍ତ୍ତମାନ ଅଛି, ବୋଧହୁଏ ବହୁତ ଆମ ବି ବହୁତ ପ୍ରକାର ଭୁଲ ଅଛି, ଯେଉଁ ଅସୁବିଧା ପ୍ରୋବ୍ଲେମ୍ ହେଇଛି, କାରଣ ତାଙ୍କ ପଇସା ବି ବହୁତ ପ୍ରକାର ସିକ୍ୟୁରିଟି ମନିରେ ରିପୋର୍ଟ ହେବା କଥା, ଯେଉଁ ଛାଡ଼ ଅଛି, ଯାହା ବି ଲୋକ ସମସ୍ତେ ଜାଣିଛନ୍ତି। ଫିର୍ ବି ମୁଁ ଚେଷ୍ଟା ଚଲେଇଛି କିପରି ସେମାନେ ପଇସା ପାଇବେ, କ'ଣ କରିବେ, ମୁଁ ତ ଏକୁଟିଆ ଚାହିଁଲେ ହେବନି, ଏଇଟା ସରକାର ମଧ୍ୟ ଅଛି, ତାଙ୍କ ହାତରେ ଅଛି। ତଥାପି ଫିର୍ ବି ବହୁତ ଲୋକ ଅଛନ୍ତି ମୋବାଇଲ୍ ସୁଇଚ୍ ଅଫ୍ କରିବି ଘର ଛାଡ଼ିକି ପଇଛନ୍ତି, ସଂସ୍ଥା ବୁଡ଼ିଲା ପରେ
ସେଇ ଭାଇମାନଙ୍କୁ ବି କହୁଛି କିଛି ଦେବା ଦରକାର ନାହିଁ। ଯେଉଁମାନେ ଆପଣଙ୍କୁ ବିଶ୍ୱାସ କରି ଟଙ୍କା ଦେଇଛନ୍ତି ଆପଣ ତାଙ୍କ ପାଖରୁ ବସନ୍ତୁ ଉଠନ୍ତୁ। ସେଥିପାଇଁ ମୁଁ ସବୁ ଭିଡ଼ିଓକୁ ସମସ୍ତଙ୍କର ଦେଖି ତାକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ମୁଁ କ୍ଲିକ୍ କରିଥାଏ ତାକି ଯାହା ଯାହା ସେ ଭିଡ଼ିଓ ଛାଡ଼ିବେ ତ ଆଗେ ଆସିକି ପହଞ୍ଚି ପାରିବ। କିଛି କିଛି ସମୟ ଦେଇ ମୁଁ ସବୁ ଜିନିଷ ଜାଣିପାରେ। ତ ବହୁତ ଜିନିଷ ମୁଁ ଶିଖିଛି ଶିଖଉଛି। ଏଥିରେ ମେନ୍ ମୁଖ୍ୟ କାରଣ ହେଉଛି ଯେ ମୁଁ ପ୍ରତ୍ୟେକ ମୁହଁରେ ଚାହେଁ ଯେ ସାମ୍ନା ବାଲା କିପରି ତାର ଲାଇଫ୍ରେ ଉପକୃତ ହେବ। ବହୁତ ଲୋକ ଅଛନ୍ତି ଏମିତି ବି ଏମିତି ଦେଖିଥିବେ ଆପଣଙ୍କର ଶିକ୍ଷକ ଯେତିକି ପଢ଼ାଇଥିବ ଛାତ୍ର ବି ତାଠାରୁ ବି ଅଧିକ। सबको मोटिवेशन की आवश्यकता है, पर मैं लोगों से प्रश्न पूछता हूं कि मोटिवेशन आएगा कहां से। मोटिवेशन के कई सोर्सेज हैं, जैसे कि पैसा, नेम, फेम, रिकॉग्निशन, वेल्थ, सक्सेस, प्रमोशन, कार, हाउस, मोबाइल, ज्वेलरी, वेकेशन, लग्जरी, क्रूज। ये कई तरीके हैं जिनसे मोटिवेशन आता है, पर मेरे विचार में मैं इन सबको रिजेक्ट करना चाहता हूं, क्योंकि ये मोटिवेशन के लंबे सोर्स नहीं है। इन सब में कमी है, ये मोटिवेशन के बाहरी सोर्स हैं, एक्सटर्नल सोर्स हैं। एक्सटर्नल रीजन और एक्सटर्नल सीजन दोनों टेम्पररी होते हैं। ये सारे मोटिवेशन के टेम्पररी और एक्सटर्नल सोर्सेज हैं, और इनमें से कोई भी लंबा नहीं चलता। जरा हाथ आगे लाइए। आउटसाइड इन, इनसाइड आउट। मोटिवेशन के दो सोर्सेज हैं, एक बाहर से एक अंदर से। कौन सा बढ़िया है? कम ऑन, बाहर वाला कि अंदर वाला? इसको बोलते हैं इनसाइड आउट। इनसाइड आउट मोटिवेशन लंबा चलता है, ये अंदर वाला मोटिवेशन होता है आपकी आइडेंटिटी। दोबारा सुनिए, आपकी आइडेंटिटी। आप हैं कौन? आप एक गरीब आदमी है, वो आइडेंटिटी है। आप एक बहुत बुद्धिमान आदमी है, आइडेंटिटी है। मैं इंग्लिश सीख नहीं पाऊंगा, ये आइडेंटिटी है। इंग्लिश तो मैं ही बोल के दिखाऊंगा, ये भी आइडेंटिटी है। कैसा आइडेंटिटी बिल्ड होता है, उसके बनता है आपका बिलीफ सिस्टम। ये बिलीफ क्या है? हाथ पे अगर आप टैटू कर लेते ना टैटू, ये पानी से मिट जाएगा? साबुन से मिट जाएगा? आपके शरीर का टैटू है ना, ये तो सर्जरी करने पे मिट सकता है, लेकिन आपके जो ब्रेन का टैटू है इसको कोई सर्जन भी नहीं मिटा सकता। आपकी नजर का इलाज तो कर देगा डॉक्टर, नजरिया का नहीं कर पाएगा। अगर देश को बदलना है तो यूथ्स के साथ काम करना पड़ेगा। अगर देश को बदलना है तो यूथ्स के लिए काम करना पड़ेगा। मैं यूथ्स को इंस्पायर करने वाले एक बहुत जबरदस्त मोटिवेशनल स्पीकर हैं, मैं उनका बड़ा सम्मान करता हूं, संदीप महेश्वरी जी। क्या अमेजिंग आदमी है वो, जो देश के लिए कर रहे हैं, बहुत बड़े इंस्पिरेशन है वो। और मैं भी उनसे इतना इंस्पायर्ड हूं जो यूथ्स के लिए इतना काम कर रहे हैं। अगर ऐसे संदीप महेश्वरी जी लोग कुछ और आ जाए ना हमारे देश में, तो देश को बदलने से कोई नहीं रोक सकता। जहां भाभी पे तुरंत करिवे, लेट करिवे नहीं, कारण समय प्रत्येक मोमेंट रे गड़ी चली। आपण देखिथिबे जो माने पूर्वर भी अच्छे जेकोसी लाइन अच्छा, जो माने छात्र भी थे से शिक्षक ठार भी टपी गले, केवल से मोटिवेट पाई जोगुरु, से मोटिवेट पाई जोगुरु टपी गले। केबे क्यों शिक्षक शिक्षक चाहेना कि तार छात्र ताठ भी अधिक न जाऊ बोली, समस्ते भी चाहती। ଶିକ୍ଷା ଗୋଟେ ଏଭଳିଆ ଜିନିଷ ସେଟା ସମସ୍ତଙ୍କ ପାଇଁ ଶିଖିବା, ଛୋଟ ଛୁଆ ପାଖରୁ ବି ଶିଖିବାକୁ ପଡ଼ିବ ଦରକାର ପଡ଼ିବ ଯଦି ତା ପାଖରେ ସେ ଜିନିଷ କିଛି ଥାଏ। ତ ଅନଲାଇନ୍ ଯୁଗରେ ସମସ୍ତେ କିଛି ନୂଆ କରି ଦେଖାଉଛନ୍ତି, ବର୍ତ୍ତମାନ ସବୁ ଜିନିଷ ପୁରା ନୂଆ ହେଇଗଲାଣି। ମୁଁ ଜାଣିଛି ଆପଣ କିଛି ସମୟ ମୋଟିଭେଟ୍ ହେବେ, ତାପରେ ମୋଟିଭେଟ୍ ଭିଡ଼ିଓ ସରିଲା ପରେ ଯୋଗ ଥାକୁ ସେଇ କଥା, ଏଟା ମୁଁ ଜାଣିଛି। ସେଥିପାଇଁ ମୁଁ କହୁଛି ସେ ଜିନିଷକୁ କଣ୍ଟିନ୍ୟୁ ରଖିବାକୁ ହେଲେ ଆପଣ ଯାହା ବି ଯାହା କରନ୍ତୁ ଲାଇଫ୍ରେ, ଯାହା ବି ଯାହା ଲାଇଫ୍ରେ କରୁଛନ୍ତି, ମୁଁ ଆଉ କହିବା ଦରକାର ଖୋଲିକି ଆପଣ ଜାଣିପାରୁଛନ୍ତି କ'ଣ କହିବାକୁ ଚାହୁଁଛି, କରନ୍ତୁ ତା। କିନ୍ତୁ ଯେଉଁଟା ଆପଣଙ୍କର ନେସେସରି ଜିନିଷ ସେଟା ବି କରନ୍ତୁ, କାହିଁକିନା ଆପଣଙ୍କର ମୋବାଇଲରେ ଯେଉଁ କଥା ହେଉଛନ୍ତି ବାଲାନ୍ସ ପକାଇବାକୁ ହେଲେ ବି ଆପଣ କଥା ହେବାକୁ ହେଲେ ପଇସା ତା ଦେହରେ ପଡ଼ିବ। ସବୁ ଜିନିଷ ମାନେ ଆଉ କହିବା ଦରକାର ନାହିଁ, ବୁଝିବା ଦରକାର ନାହିଁ, ଲମ୍ବା ଭିଡ଼ିଓଟା ବହୁତ ଲମ୍ବା ହେଇକା ଯାଉଛି। ତ ଏଇ ଯେଉଁ ମୋଟିଭେଟ୍ କରିବାର ମୁଖ୍ୟତଃ ହେଉଛି ଆପଣ ଚାହିଁବେ, ଯଦି କୌଣସି ପ୍ରକାର ଆଇଡ଼ିଆ ନାହିଁ ଆପଣଙ୍କ ପାଖରେ, ତ
ମୋତେ କଲ୍ କରନ୍ତୁ ଭାଇ ମୁଁ ଏଇ ଏଇ କାମ କରୁଛି ଏଇ ପାଠ ପଢ଼ୁଛି ଓଡ଼ିଶାରେ ହଉ କି ଓଡ଼ିଶା ବାହାରେ ହଉ ଯେଉଁ ବି ହଉ ହିନ୍ଦୀରେ ବି ମୋତେ କହିଲେ ମୁଁ ବୁଝିପାରିବି ଓଡ଼ିଆ କହିଲେ ବୁଝିପାରିବି ଆଉ କ'ଣ କଲେ ଠିକ୍ ହେବ କ'ଣ ନ କଲେ ଠିକ୍ ହେବ ମୁଁ କିଛି ଜିନିଷ ଆପଣଙ୍କୁ ଟିପ୍ସ ଦେବି ଯେଉଁ ଟିପ୍ସଟାକୁ ନେଇକି ଆପଣ ନେଇକି ୟୁଜ୍ କରିବେ ଯଦି ଆପଣ ସଫଳ ହେଲା ତାହେଲେ ମୋତେ ବହୁତ ଭଲ ଲାଗିବ ମୋତେ ଖୁସି ଲାଗିବ ସେଥିପାଇଁ ଆମେ କହୁଛୁ ସବୁବେଳେ ଯେକୌଣସି ଭିଡ଼ିଓ ଦେଖୁଛନ୍ତି ଶିଖନ୍ତୁ କି ଜାଣନ୍ତୁ ସେ ଭିଡ଼ିଓରେ ବନ୍ଧା କ'ଣ କହୁଛି କ'ଣ ନାହିଁ ତାପରେ ସବୁ ବଡ଼ କଥା ହେଲା ମୁଁ ବହୁତ ୟୁଟ୍ୟୁବ୍ ଯଦି ନୂଆ ଚାହୁଁଛନ୍ତି ସେଟ୍ଅପ୍ କରିବା ପାଇଁ ବି ବହୁତ ପ୍ରକାର ଜିନିଷ ଆମ ଏଇ ଲିଙ୍କରେ ବି ଅଛି କ'ଣ ଚାହିଁଲେ କିଣିପାରିବେ ସବୁଠୁ ବଡ଼ କଥା ହେଲା କ'ଣ ଭିଡ଼ିଓ ଯାହାର ଦେଖିକି ଯଦି କିଏ କେଉଁ କେଉଁ ଲୋକ କଣ୍ଟେଣ୍ଟ କରେ ସେ ବହୁତ କଷ୍ଟ କରିକି ଭିଡ଼ିଓଟେ କରେ ଯିଏକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ ଭାବୁଥିଲେ ଖାଲି କ୍ୟାମେରା ଲଗେଇଦେଲି ଭିଡ଼ିଓ କହିଦେଲି ସେଟା ହେଇଗଲା ନା ବହୁତ ପ୍ରକାର ତାକୁ ମାନେ କଣ୍ଟେଣ୍ଟ କରିବା ପାଇଁ ହେଲେ ଭାବିବାକୁ ପଡ଼େ ଶିଖିବାକୁ ପଡ଼େ ତାପରେ ଆପଣଙ୍କ ପାଖରେ ପ୍ରେଜେଣ୍ଟେସନ୍ କରେ ଆପଣ ଯଦି ଛୋଟିଆ ଲାଇକ୍ ଟେ ବି ଯଦି କରନ୍ତି ବି ତ ବହୁତ ଖୁସି ଲାଗେ କାରଣ ସେମାନେ ଆମକୁ ଭୁଲ ଲାଗିବ ଯେ ମୋ ଭିଡ଼ିଓଟା ଏତେ ଲୋକ ପାଖରେ ପହଞ୍ଚିଲା ତା ଭିତରୁ ଯେଉଁ ଲୋକ କାମ ଲଗେଇବା କଥା ସେ ଲଗେଇବେ ଯେଉଁ ଲୋକ ଇଗ୍ନୋର କଥା ଇଗ୍ନୋର କରିବେ କିନ୍ତୁ ଯେଉଁ ଲୋକ କାମ ଲଗାଉଛି ଯିଏ ବୁଝୁଛି ସବୁ କଥାକୁ ସେ ଠିକ୍ ଆଗକୁ ଆଗକୁ ଯାଉଛି ଆପଣ ଦେଖିଥିବେ ଗୋଟେ ଦୋକାନ ଯେତେବେଳେ ଚାଲୁଛି ଧର ମାନିନି ଆପଣଙ୍କ କଷ୍ଟମର କେହି ନାହାନ୍ତି ସେତେବେଳେ କ'ଣ କରୁ ସେତେବେଳେ ଆପଣ ଗେମ୍ ଖେଳୁଛନ୍ତି କିନ୍ତୁ କିଛି ଅଛନ୍ତି ଏଭଳି ଲୋକ ଯିଏକି ସେ ଦୋକାନ ଯଦି କଷ୍ଟମର ନଥାନ୍ତି ବି ସେ ମୋବାଇଲ୍ ଶିଖନ୍ତି କିପରି ହାଉ ଟୁ ଇନକ୍ରିଜ୍ ୟୁର ବିଜନେସ୍ ପ୍ରତ୍ୟେକ ମୋମେଣ୍ଟରେ କିଛି ନା କିଛି ଗୋଟେ ମାଇଣ୍ଡରେ ଚାଲେ ତ ସେଥିପାଇଁ ଯେଉଁମାନେ ସେଇ ଫିଲ୍ଡ ଲାଇନ୍ରେ ସବୁ ଅଛନ୍ତି ବିଜନେସ୍ ଲାଇନ୍ରେ ହେଉ ଯିଏ ଚାକିରି ଲାଇନ୍ରେ ହେଉ ଯିଏ ଯେଉଁ ଲାଇନ୍ରେ ଅଛନ୍ତି ସମସ୍ତଙ୍କ ପାଖରେ ମନି ଅଛି ମନିଟା ନିହାତି ଇମ୍ପୋର୍ଟାଣ୍ଟ ମନି ପାଇଁ ହିଁ ସବୁ ଜିନିଷ ହେଉଛି ଆପଣଙ୍କୁ ଯଦି ମୋଟିଭେଟ୍ କରିବା ପାଇଁ ଯଦି କିଏ ଗୋଟେ ଭିଡ଼ିଓ କରିବ ଆପଣ ଟିକିଏ ଦେଖିକି ଯଦି ମୋଟିଭେଟ୍ ହୋଇପାରନ୍ତି ତ ଆଦା କିଛି ଅସୁବିଧା ନାହିଁ ହେଲା ତ ସବୁ ସମସ୍ତେ ନେଗେଟିଭ୍ ନେବାଟା ବହୁତ ଜାଣିଛନ୍ତି କିନ୍ତୁ ପଜିଟିଭ୍ ନେବାଟା ବହୁତ କମ୍ ଲୋକ ଜାଣନ୍ତି ଯେଉଁମାନେ ବୋଧେ 100 ରୁ 75 କି 85 କି ମୁଁ ଅନ୍ଦାଜ ବୋଧେ ସକ୍ସେସ୍ ହେଉଛନ୍ତି ସରି ଫେଲୁଅର୍ ହେଉଛନ୍ତି ସକ୍ସେସ୍ ବହୁତ କମ୍ ସଙ୍ଗେ ସକ୍ସେସ୍ର ଭାର ବହୁତ କମ୍ କାରଣ ସେମାନେ ଠିକ୍ ସେ କଥାଟାକୁ ବୁଝୁନାହାନ୍ତି ମୁଁ ଆପଣଙ୍କୁ କହିଥିଲି ଭିଡ଼ିଓ ଦେଖନ୍ତୁ ଇନକମ୍ କରନ୍ତୁ ଗୋଟେ ଭିଡ଼ିଓ କହିଥିଲି ଭିଡ଼ିଓ ଦେଖିବେ ଇନକମ୍ କରିବେ ଏଇଟା କିଛି ଖରାପ କଥା ନୁହେଁ ଭିଡ଼ିଓ ଦେଖିବେ ଇନକମ୍ ପ୍ରତ୍ୟେକ ଦେଖନ୍ତୁ ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝାଉଛି ଧରିନିଅନ୍ତୁ ଆପଣ ଗୋଟେ ଷ୍ଟୁଡେଣ୍ଟ କି ଆପଣ ଗୋଟେ କିଛି ଜବ୍ କରୁନାହାନ୍ତି କିଛି କରୁନାହାନ୍ତି ବର୍ତ୍ତମାନ ଜବ୍ ପ୍ରିପେୟାରେସନ୍ କରୁଛନ୍ତି ଯାହା ବି ହେଉ କରୁଛନ୍ତି ଆପଣ ଯଦି ଗୋଟେ ଫର୍ମ ରଖିବା ହେଲା ବି ପଇସା ଲାଗିବ ଚାଲାଣ କଟିବ ଯାହା ବି ହେଉ ପରୀକ୍ଷା ଦେବା ଭୁବନେଶ୍ୱର କଟକ ଯିବେ ସେଠୁ ବସ୍ରେ ଯିବେ ଗାଡ଼ିରେ ଯାଆନ୍ତୁ ଦୌଡ଼ି ତେଲ ପ୍ରତ୍ୟେକ ମୁହୂର୍ତ୍ତରେ ଖର୍ଚ୍ଚ ହେବ ପ୍ରତ୍ୟେକ ମୁହୂର୍ତ୍ତରେ ଏକାଥର ଚାକିରି ଯିବ ତାହା ନୁହେଁ ପ୍ରତ୍ୟେକ ମୁହୂର୍ତ୍ତରେ ଫେଲ୍ ବି ଆପଣ ବି ହେବେ ଫେଲ୍ ହେଉ ପାସ୍ ହେଉ ଅଲଗା କଥା ପ୍ରତ୍ୟେକ ମୁହୂର୍ତ୍ତରେ ପଇସା ଲାଗିବାଟା ନିଶ୍ଚିତ ତ ସେଥିପାଇଁ ଆପଣ ଯଦି ଅନଲାଇନ୍ର କିଛି ମାନେ ଇନକମ୍ ବିଷୟରେ ଜାଣିପାରିବେ ତ ମୁଁ ଆପଣ ଯାହା ବି କରନ୍ତୁ ୟୁଟ୍ୟୁବ୍ ହେଉ କି ଆପଣଙ୍କର ବ୍ଲଗିଂ ହେଉ କି ଆପଣଙ୍କର ଯାହା ବି ଯାହା କରନ୍ତୁ ଅଲଗା କଥା ତା ସହିତ ଯଦି ଆପଣଙ୍କୁ ଯଦି ଆମ ଲାଇନ୍ ମାନେ ମୋ ଲାଇନ୍ରେ ଯେଉଁ କାମ କରୁଛି ଯେଉଁ ଜନସେବା କେନ୍ଦ୍ର କରୁଛି ଯେଉଁ ଡିଜିଟାଲ୍ ସେବା କରୁଛି ଯଦି ଚାହୁଁଛନ୍ତି କରିବା ପାଇଁ ଟଙ୍କା ଫିଙ୍ଗର ପ୍ରିଣ୍ଟରେ ଉଠାଇବା ପାଇଁ ଟଙ୍କା ଆପଣ ପ୍ୟାନ୍ କାର୍ଡ଼ କରିବା ପାଇଁ କି ଭୋଟର କାର୍ଡ଼ କରିବା ପାଇଁ ଅନ୍ୟାନ୍ୟ ବହୁତ ସର୍ଭିସ୍ ବର୍ତ୍ତମାନ ସିଏସ୍ସିରେ ଜନସେବା କେନ୍ଦ୍ର ଅଲରେଡ଼ି ଇନକ୍ଲୁଡ଼ିଂ ଦିନକୁ ଦିନ ହେଇଗା ଯାଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଜିନିଷ ଯେଉଁକି ପବ୍ଲିକ୍ ପାଖରେ ପହଞ୍ଚିବାକୁ ପଡ଼ିବ ଯଦି ସେ କାମ ବି ଆପଣ ୟୁଟ୍ୟୁବ୍ ମାଧ୍ୟମରେ ଶିଖିପାରିବେ ଗୋଟେ ଭିଡ଼ିଓ ଦେଖି ଆପଣ ଶିଖିଯିବେ ଥରେ ଶିଖିବେ ଜୀବନସାରା କାମ ଲଗେଇଲେ ଆପଣ ତାପରେ ଭିତରେ ତା ଭିତରେ ଯଦି ଚାକିରି ଆପଣଙ୍କର ହେଇଯାଉଛି ବି କିଛି ଅସୁବିଧା ନାହିଁ ସେଟା ତ ପାର୍ଟ ଟାଇମ୍ ଜିନିଷ ସେଟା ଫୁଲ୍ ଟାଇମ୍ ନୁହେଁ ଆପଣ ଆରାମସେ ଖୁବ୍ କମ୍ ସମୟ ଦେଇକି ଭିଡ଼ିଓ ଦେଖିଲେ କାମଟା ଶିଖିଗଲେ ତାକୁ ମୋବାଇଲ୍ରେ କଲେ ବହୁତ ଭଲ ବହୁତ ପ୍ରକାର ଜିନିଷ ଅଛି ଆପଣ ଚାହିଁବେ ଯଦି ସବୁ ରାସ୍ତା ଅଟୋମେଟିକ୍ ସବୁ ଖୋଲିଯିବ କିନ୍ତୁ ଆପଣ ସେଟାକୁ ଆଗକୁ ଆସିବାରେ ଆଉ ସବୁ ବଡ଼ କଥା ଆପଣଙ୍କ ଭିତରେ କେଉଁ ଜିନିଷଟା ଅଛି ଯେଉଁଟା ଆପଣଙ୍କୁ ଆଗକୁ ଦେବାକୁ ଚାହୁଁଛନ୍ତି ଏଇଟା ହେଲା ମୁଖ୍ୟ ଜିନିଷ ଆକୁ ଦେଖି ତାକୁ ଦେଖିକି ଆସିବା ଦରକାର ନାହିଁ ମୁଁ ଯେତେବେଳେ ୟୁଟ୍ୟୁବ୍ ନ କରୁଥିଲି ମଧ୍ୟ ଜାଣିଥିବି ମୁଁ ହ୍ୱାଟ୍ସଅପ୍ ଷ୍ଟାଟସ୍ ହେଉ କି ମୋର ଫେସବୁକ୍ ପେଜ୍ ହେଉ କି ଇନଷ୍ଟାଗ୍ରାମ୍ ହେଉ କିଛି ନା କିଛି ପୋଷ୍ଟ କରେ ପ୍ରତିଦିନ ଇନଫର୍ମେସନ୍ ହେଉ ପବ୍ଲିକ୍ ଦେବା ପାଇଁ ହେଉ ଯାହା ବି ହେଉ କାହିଁକିନା ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଚାହେଁ ମୁଁ ଯେ ମୁଁ ପବ୍ଲିକ୍ କିଛି ଜାଣନ୍ତୁ ସବୁ ଭିଡ଼ିଓ କି ଫଟୋ ଯେ କାମ ଲାଗିବ ତା ନୁହେଁ କିନ୍ତୁ ପ୍ରତ୍ୟେକ ମୁଁ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ସେ ଏତେ ବଡ଼ ପଦବୀରେ ପଶି ଥାଇ ମଧ୍ୟ ବି ସେ ବି ମୋଟିଭେଟ୍ କରନ୍ତି କାହିଁକି ଜାଣିଛନ୍ତି ସିଏ ବି ଚାହାନ୍ତି ଯେ ଆପଣ ବି ଆପଣ ଲାଇଫ୍ରେ ଷ୍ଟ୍ରଗଲ୍ କରିକି ଆଗକୁ ଚାଲନ୍ତୁ ଯେ ଷ୍ଟ୍ରଗଲ୍ କରିନି ସେ ଜୀବନ କିଛି ବି କରିନି ଯଦି ଆପଣ ନୂଆ ନୂଆ ୟୁଟ୍ୟୁବ୍ କରିବାକୁ ଚାହୁଁଛନ୍ତି ୟୁଟ୍ୟୁବ୍ରେ କଣ୍ଟେଣ୍ଟ ଅଛି କି ଦମ୍ ଅଛି ତ ମୋତେ ଡେସ୍କ୍ରିପ୍ସନ୍ରେ କମେଣ୍ଟ କରନ୍ତୁ ମୁଁ କହିଦେବି କିପରି ଆପଣ ସେଟା ଆରମ୍ଭ କରିବେ ମୁଁ ତ ବହୁତ ବହୁତ ଭିଡ଼ିଓ ଅପଲୋଡ଼ କରିବି କିପରି ୟୁଟ୍ୟୁବ୍ କରାଯାଏ କିପରି ୟୁଟ୍ୟୁବ୍ କାହିଁ କରିବ ୟୁଟ୍ୟୁବ୍ କ'ଣ ବେନିଫିଟ୍ ସବୁ ତ ଯଦି ଆପଣଙ୍କ ପାଖରେ କିଛି ଜିନିଷ ବି ନାହିଁ ଇକ୍ୱିପମେଣ୍ଟ ନାହିଁ ମୋବାଇଲ୍ ମାଧ୍ୟମରେ ସବୁ କିଛି ବି ହେଇପାରିବ ଅଡ଼ୁଆ ସୂତା ଭଳିଆ ଯେଉଁ ଜିନିଷ ଆପଣଙ୍କ ମାଇଣ୍ଡରେ ଅଛି ତାକୁ ଖୋଲିବାକୁ ହେଲେ ଆପଣଙ୍କୁ ଟିକିଏ ସତ ମାନେ ଚେଷ୍ଟା କରିବାକୁ ପଡ଼ିବ କାହିଁକିନା ଆପଣ ଯଦି ଆପଣ ତରଫରୁ ଇଚ୍ଛା ନ ରହିବ ତ
କେବେ ଆଉ ଜଣଙ୍କ ପ୍ରତି କେବେ ଇଚ୍ଛା ହେବନି। ଆପଣ ଆପଣଙ୍କର ଇଚ୍ଛାଟା ହେବା ନିହାତି ଦରକାର ସବୁ ଜିନିଷକୁ। ଅଡ଼ୁଆ ସୂତା ହୋଇଥିବା ଜିନିଷଟାକୁ ଖୋଲିବାକୁ ହେଲେ ଆପଣଙ୍କୁ ଟିକେ ତା ଭିତରେ ଆପଣଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼ିବ। ହଠାତ୍ ରାତାରାତି କେହି ବି ବଡ଼ ଲୋକ ହୋଇପାରନ୍ତି ନାହିଁ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ, ବହୁତ ରାତି ବି ଆପଣଙ୍କୁ କାଟିବାକୁ ପଡ଼ିବ। ତ ଯେଉଁମାନେ କାଟିଛନ୍ତି, ଯେଉଁମାନେ ବି କାଟିଛନ୍ତି ସେମାନେ କ'ଣ ଅଛନ୍ତି ଏବେ ଆପଣ ଭଲ ଭାବରେ ଆପଣଙ୍କ ପାଖରେ ଉଦାହରଣ ଅଛି। ତ ବହୁତ ପ୍ରକାର ଜିନିଷ ଆପଣ ଯଦି ସମୟ ଦେଇକି ଦେଖୁଛନ୍ତି, ଯେଉଁ ଯେଉଁ ଲାଇନ୍ରେ ଅଛନ୍ତି, କିଛି ମୁଁ କହୁନାହିଁ ଯେ ଆପଣ ଯିଏ ଯେଉଁ ଲାଇନ୍ରେ ଅଛନ୍ତି କରନ୍ତୁ କିଛି ନାହିଁ। ତା ସହିତ କିପରି ଗୋଟେ ଏକ୍ସଟ୍ରା ଅର୍ଡ଼ିନାରି କରିପାରିବେ ସେଟା ସବୁଠାରୁ ଫୋକସ୍ ରଖନ୍ତୁ। ଏକ୍ସଟ୍ରା ଅର୍ଡ଼ିନାରି କ'ଣ କରିବେ, ତା ସହିତ ଯଦି ଆପଣ ଚାହୁଁଛନ୍ତି ଯେ ମୋ ସହିତ ଏଇ ଯେଉଁ ଫାଇନାନ୍ସିଆଲ ସର୍ଭିସ୍ ମୁଁ ଦେଉଛି ଆପଣ ଚାହୁଁଛନ୍ତି କରିବା ପାଇଁ, ଯଦି କା ଓଡ଼ିଶା ହଉ କି ଓଡ଼ିଶା ବାହାରେ ଚାହୁଁଛନ୍ତି, ଏଇ ଯେଉଁ ଅନଲାଇନ୍ ସର୍ଭିସ୍ ହଉ, ପାନ୍ କାର୍ଡ଼ ହେଲା କି ଆଧାର କାର୍ଡ଼ ହେଲା କି ଆପଣ ରେସିଡ଼େଣ୍ଟ କାଷ୍ଟ ଇନକମ୍ ହେଲା, ଗଭର୍ଣ୍ଣମେଣ୍ଟ ସରକାରୀ କାମ ଆଉ ପ୍ରାଇଭେଟ୍ କାମ ଯାହା ବି ଗଭର୍ଣ୍ଣମେଣ୍ଟ ସବୁ ବାହାରୁଛି ଚାହୁଁଛନ୍ତି କରିକି ଭଲ ପଇସା ଇନକମ୍ କରିବା ପାଇଁ, ଏବଂ ଇଜ୍ଜତ ବି ଆଧାରରେ ବହୁତ ଅଛି ଟଙ୍କା ଇନକମ୍ କରିବା ପାଇଁ, ବହୁତ କମ୍ପ୍ୟୁଟର କାମ କରେ, ବହୁତ ଭଲ ଜିନିଷ ଏସବୁ ଲାଇନ୍ କରିବା ପାଇଁ, ମୋତେ ଦେଖିକି ମୋ ୟୁଟ୍ୟୁବ୍ ଦେଖିକି କି ବାପା ଏଇ କାମ କରୁଛି ଆପଣ ଆସିବା ବିଲକୁଲ ଦରକାର ନାହିଁ। ଆପଣଙ୍କୁ ଯାହା ଦରକାର ତା ଇଚ୍ଛା ଯେଉଁ ପ୍ଲାଟଫର୍ମ କରନ୍ତୁ, ଯଦି ଆପଣ ଭଲ ଲାଗିଲା ଯେଉଁ ଲୋକ ଚାହିଁବେ ଏଠିକି ଆସିପାରିବେ, ୟୁଟ୍ୟୁବ୍ରେ ଆସି ୟୁଟ୍ୟୁବ୍ ମଧ୍ୟ ଆସିପାରିବେ କରିବା ପାଇଁ, ଯେଉଁ ଲୋକ ଫାଇନାନ୍ସିଆଲ କାମ କରିବା ପାଇଁ ସେମାନେ ବି ଆସିପାରିବେ। ଆଉ କିଛି ବି ଆଇଡ଼ିଆ ପାଉନଥିବେ ବାରମ୍ବାର କହୁଛି ମୋତେ ମେସେଜ୍ କରନ୍ତୁ, ଭାଇ ମୋର ମୋତେ କଲ୍ କରନ୍ତୁ, ଭାଇ ମୁଁ ଏଇ ପୋଜିସନ୍ରେ ଅଛି, ମୁଁ ବର୍ତ୍ତମାନ କ'ଣ କଲେ ଲାଇଫ୍ଟାକୁ ଆଗକୁ ନେଇ। ଯେଉଁ ମୋବାଇଲ୍ ଆପଣ ଦିନ ରାତି ଚଲାଉଛନ୍ତି ସେ ମୋବାଇଲ୍ ହିଁ ଆପଣ ଲାଇଫ୍ ଚେଞ୍ଜ କରିଦେବ। ଯଦି ପ୍ରପର୍ଲି ଭାବରେ ଆପଣ ଶିଖିବେ, ପ୍ରପର୍ଲି ଭାବରେ ୟୁଟିଲାଇଜ୍ କରିବେ, ଯଦି ଠିକ୍ ଜିନିଷ ଶିଖିବେ, ବହୁତ ଜିନିଷ ବି ଅଛି ଆପଣ ଯାହା ଜାଣିପାରୁଥିବେ, ଯଦି ପ୍ରପର୍ଲି ଭାବରେ ୟୁଟିଲାଇଜ୍ କରିବେ ତାହେଲେ ନିଶ୍ଚୟ ଦିନେ ଦିନେ ଏଇ ମୋବାଇଲ୍ ହିଁ ଆପଣ ହିଁ ଆଗକୁ ଆପଣଙ୍କୁ କୋଟିପତି କରିଦେବ। ସେଥିପାଇଁ ସବୁବେଳେ କହେ, ଯେଉଁ ଦେଖେଗା ନାହିଁ ଓ ଶିଖେଗା ନାହିଁ, ଯେଉଁ ଶିଖେଗା ନାହିଁ ଓ ଜିତେଗା ନାହିଁ। ଯେଉଁମାନେ ଏବେ ଲାଇଫ୍ରେ ବଢ଼ିଛନ୍ତି, ସମସ୍ତେ କିଛି ଗପ ପଢ଼ିଛନ୍ତି, କିଛି ଗପ ଶୁଣିଛନ୍ତି, କାହାଣୀ ଶୁଣିଛନ୍ତି, କାହାର ମାନେ ଉଦାହରଣ ପାଲଟିଛନ୍ତି ସମସ୍ତେ, ମୁଁ ବି ମଧ୍ୟ ବି ତା ଦ୍ୱାରା ବି କିଛି ବାଦ ପଡ଼ିନି। ମୁଁ ବି ସମସ୍ତଙ୍କ ଭିଡ଼ିଓ ଦେଖେ, କାହାଣୀ ଦେଖେ, ସବୁ ଦେଖେ, କିଛି ବୁଝେ, କାମ ଲଗାଏ। ମୁଁ ବି ଗୋଟେ ବହି ପଢ଼େ ମଧ୍ୟ, ସେ ବହିର ନାଁ ହେଉଛି ଜୟ ପରାୟ ଜୟ ପ୍ରସ୍ତୁତ ରୂପ, ଇଏ ବି ଗୋଟେ ବହି, ଆକୁ ମୁଁ ପୁରା ଫୁଲ୍ ପଢ଼ିସାରିଛି। ଆକୁ ଯଦି କିଣିବାକୁ ଚାହିଁବେ ବଜାରରେ ମିଳିଯିବ, ଜୟ ପରାଜୟ ପ୍ରସ୍ତୁତ ହୁଅ। ବହୁତ ଜିନିଷ ଏଭଳିଆ ଜିନିଷ ଅଛି ଯେଉଁଟାକି ମୁଁ କହିବା ଦରକାର ନାହିଁ, କିନ୍ତୁ ଆପଣ ଗୋଟିଏ ମୋଟିଭେଟ୍ କରିବାକୁ ଚାହୁଁଛି, ଯେଉଁମାନେ ଲେଡ଼ିଜ୍ ମହିଳା ମାନେ ଯିଏ ବି ହେଉ, ଯିଏ ଯେଉଁ କାଟାଗୋରୀର ହେଉ, ବହୁତ ପ୍ରକାର ଜିନିଷ ଅଛି କାମ ଇନକମ୍ କରିବା ପାଇଁ। ଯଦି କିଛି ବି ଆଇଡ଼ିଆ ନାହିଁ ତାହେଲେ ମୋତେ କଲ୍ କରନ୍ତୁ, ମୁଁ କିଛି ନା କିଛି ନିଶ୍ଚୟ ଆପଣ ଆଇଡ଼ିଆ ଦେଇ କାମ ଲାଗିବ। ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଲା ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।